ବର୍ତ୍ତମାନ ଯାହା ସ୍ଥିତି ଅଛି ଆପଣମାନେ ଜାଣୁଛନ୍ତି, ରାଜ୍ୟରେ ପୁନର୍ବାର ଯେହେତୁ କରୋନା କଥାଟି ବିଭିନ୍ନ ଜାଗାରେ ଭାରତବର୍ଷରେ ଆସିଛି, ତେଣୁ ଆମ ଭାବୁନାହିଁ ଆଉ ବର୍ତ୍ତମାନ ଏକୁ ରାତ ଖୋଲିବାର କିଛି କଥା ନାହିଁ, ନେକ୍ସଟ ସେସନରେ ତାଙ୍କୁ ଆରମ୍ଭ କରିବା। ତେଣୁ ଯେହେତୁ କ୍ଲାସ୍ ହେବାର ସମ୍ଭାବନା ନାହିଁ, ଗତଥର ଆପଣମାନେ ଜାଣିଛନ୍ତି ତାଙ୍କୁ ମଧ୍ୟ କ୍ଲାସ୍ ପ୍ରମୋସନ୍ ଦିଆହେଇଥିଲା, ଯେହେତୁ ଏହି ସମୟରେ ଆଜିର ଦିନରେ ଯେହେତୁ ସମସ୍ତ କଥା ବନ୍ଦ ହୋଇଯାଇଥିଲା, ପରୀକ୍ଷା ହେବା ସମ୍ଭବପର ହୋଇନଥିଲା। କ୍ଲାସ୍ ନାଇନ୍ଥର ଗୋଟେ ପେପର ମଧ୍ୟ ରହିଯାଇଥିଲା, ଆପଣ ଜାଣିଛନ୍ତି, ଏକରୁ 1-8 ଜମା କ୍ଲାସ୍ ହୋଇନଥିଲା ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଅଲ୍ ପାସ୍ କରାହୋଇଥିଲା। ତେଣୁ ସେଇ ଫର୍ମୁଲା ଏଥର ପ୍ରାୟ ଆପଣାଯିବାର ସମ୍ଭାବନା ଅଛି, ବଟ୍ ନିଷ୍ପତ୍ତି ଯଦିଓ କିଛି ହୋଇନାହିଁ, କିନ୍ତୁ କ୍ଲାସ୍ ଆଉ ଯେହେତୁ ଖୋଲୁ ନାହିଁ, ତେଣୁ ପରୀକ୍ଷା ହେବାର ସମ୍ଭାବନା ପ୍ରାୟତଃ ନାହିଁ। ତେଣୁ ବର୍ତ୍ତମାନ ଆଉ ଆମେ ତ ଅନଲାଇନ୍ରେ ପରୀକ୍ଷା କରିବା କେବେ ସମ୍ଭବ ନୁହଁ, ଆମର ଯାହା ପ୍ରାକ୍ଟିକାଲିଟି ଅଛି ଆମେ ଅନଲାଇନ୍ ପାଠ ପଢ଼ାଇବା ଭିତରେ ଯେତେବେଳେ ଆମେ ଦେଖିଛେ, ତେଣୁ ଅନଲାଇନ୍ରେ ପରୀକ୍ଷା କରିବା ସମ୍ଭବପର ହୋଇପାରୁନାହିଁ। ସୋ ଯଦିଓ ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଏହିପରି ଏକ ବିଚାର ବିମର୍ଶ ଜାରି ଅଛି। ନାଇଁ, ଆମେ ଅପସନ୍ ଭିତରେ କିଛି କଥା ନାହିଁ, ଆମେ ତ ବହି ପିଲାଙ୍କୁ ଦେଇଥିଲେ, ଆମେ ଶିକ୍ଷକମାନଙ୍କର ମଧ୍ୟ କିଛି ପରିମାଣରେ ଅନଲାଇନ୍ରେ ପଢ଼ିଥିଲେ, ଯଦିଓ ସମସ୍ତଙ୍କ ପାଖେ ପହଞ୍ଚି ପାରିନାହାନ୍ତି। ତେଣୁ 1-8 ଆମେ ଆଶା କରୁଛେ ପିଲାମାନେ ଘଟଣାନ୍ତି, ଗାର୍ଡିଆନ୍ ମାନେ ତାଙ୍କୁ ଘଟଣାନ୍ତି ଗାଇଡ଼ କରିଥିବେ, ଏବଂ ଆମ ପାଖରେ ଯେହେତୁ କିଛି ବିକଳ୍ପ ନାହିଁ, ତେଣୁ ଆମ ପାଖରେ ଆଉ ଅଧିକା କ'ଣ କରିହେବ ସେ ସମ୍ପର୍କରେ। ନାଇଁ, ନୂଆ ଶିକ୍ଷାବର୍ଷ ଆପଣ ଜାଣିଛନ୍ତି, ଏପ୍ରିଲ ବେଳକୁ ଆମର ପ୍ରଚଣ୍ଡ ଖରା ଥିବ, ଆମେ ମେ ମାସର ଶେଷ ପର୍ଯ୍ୟନ୍ତ ଖରା ଥିବ, ତେଣୁ ଆମର ଜେନେରାଲି ଜୁନ୍ ପରେ ହିଁ ବର୍ଷା ଟିକେ ଆରମ୍ଭ ହୁଏ, ଆମ ସେସନ୍ ଆରମ୍ଭ ହୁଏ, ତେଣୁ ସେଇ ପର୍ଯ୍ୟନ୍ତ ମୋତେ ଲାଗୁଛି ଘଟଣା ହେଉଛି ଏତେ ଖରାରେ ଆମେ ପୁନର୍ବାର ଏଇ ଯେଉଁ କ୍ଲାସ୍ ହେବା ପାଇଁ ଆମକୁ ବର୍ତ୍ତମାନ ରିସେଡ୍ୟୁଲ୍ କରିବାକୁ ପଡ଼ିଲା, ଯେହେତୁ ମାର୍ଚ୍ଚ ମାସର ଖରାରେ, ତେଣୁ ମେ ମାସରେ ଏପ୍ରିଲ ମେ ମାସରେ ଆମେ ସ୍କୁଲ ସମ୍ପର୍କରେ ଖୋଲିବା ସମ୍ପର୍କରେ ଚିନ୍ତା କରିବା କଷ୍ଟକର ହେବ ବୋଲି ମୁଁ ଭାବୁଛି। ମୁଁ ଏକ୍ଜାକ୍ଟଲି ଏଇ କଥାଟା ଏବେ ଯଦିଓ ନ କହୁଛି, କିନ୍ତୁ ବାସ୍ତବତା ଯାହା କହୁଛି, ଆପଣ ଯଦି ଦେଖନ୍ତୁ ମେ ମାସରେ ଯେଉଁ ଅବସ୍ଥା ଥିବ, ମାର୍ଚ୍ଚ ମାସରେ ଯଦି ଏଇ ଅବସ୍ଥା ଅଛି ଆଜିର ଦିନରେ ଖରାର, ମେ ମାସରେ ଯେଉଁ ଅବସ୍ଥା ଥିବ, ସେ ସମୟରେ ସ୍କୁଲ ଖୋଲିବା କେତେ ପ୍ରାସଙ୍ଗିକତା ହେବ, କେତେ ସମ୍ଭାବନା ଅଛି, ତେଣୁ ଏହି ସମ୍ପର୍କରେ ଏବେଠାରୁ କହିବା ସମ୍ଭବ ହେବ। ନବମ ତ ଅଲରେଡ଼ି ଦେ ଆର୍ ଇନ୍ ସ୍କୁଲ, ଦେ ଆର୍ ଇନ୍ କ୍ଲାସ୍, ସୋ ତାଙ୍କ ପାଇଁ ଯାହା ଆବଶ୍ୟକତା ଅଛି କରାଯିବ। ନାଇଁ, ଆମେ ଏପ୍ରିଲରେ କେବେ ଶିକ୍ଷାବର୍ଷ ହେବା ସମ୍ଭବପର ହୋଇପାରୁନି। ଆମେ ଡାଇରେକ୍ସନ୍ ଦେଇ ଆମେ ଜାନୁଆରୀ ମାସରେ ଯେଉଁ ବୋର୍ଡ ଯେହେତୁ ତାର କରିଛି, ଜାନୁଆରୀ ମାସରେ ଗୋଟେ କରିଥିଲା ତାଙ୍କର, ସେମାନେ ତାଙ୍କର ଦେଇକରି ପରୀକ୍ଷା କରାଇଥିଲେ, ଫେବୃଆରୀ ଗୋଟେ କରାଇଥିଲେ, ମାର୍ଚ୍ଚ ଏଣ୍ଡିଂ ଗୋଟେ ପରୀକ୍ଷା କରାଉଛନ୍ତି। ତେଣୁ ଆମେ କହିବା କଥା, ମୁଁ ଯେତେବେଳେ ଯାଇଛି ବିଭିନ୍ନ ସ୍କୁଲକୁ ଯାଇଛି, ଖାଲି ଏଇ ଜିଲ୍ଲାରେ ବିଭିନ୍ନ କଥାରେ ବୋର୍ଡର ୱେବସାଇଟ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ସେ ଦେଉଛି, ସେଗୁଡ଼ିକ ଆମର ଟିଚର୍ମାନେ ପିଲାମାନଙ୍କୁ କହିକିରି ପିଲାମାନେ ଏ ସମ୍ପର୍କରେ ଟିକେ ଅବଗତ ହୋଇପାରୁନାହାନ୍ତି। ତେଣୁ ଆଜି ମୁଁ ଡିଓ ପୁରୀକି କହିଛି, ତା ମାଧ୍ୟମରେ ମଧ୍ୟ ସମଗ୍ର ରାଜ୍ୟରେ ଘଟଣା ହେଉଛି ନିର୍ଦ୍ଦେଶ ତାଙ୍କୁ ଦେଇଛି, ଯେ ଏଇ ଯେଉଁ ମାର୍ଚ୍ଚ ମାସରେ ଯେଉଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ପରୀକ୍ଷାଟି ଘଟଣା କରିବା ପାଇଁ ଚାହୁଁଛି, ସେ ପରୀକ୍ଷାରେ ସବୁ ପିଲାମାନଙ୍କୁ ଯେତେବେଳେ ଇନଭଲ୍ଭ କରାଯାଉ, ତାହେଲେ ପିଲାମାନେ ଯେଉଁ ପ୍ୟାଟର୍ନ ଚେଞ୍ଜ ହୋଇଛି, କୋଶ୍ଚିନ୍ଟା ଯେଉଁ ଚେଞ୍ଜ ପ୍ୟାଟର୍ନରେ ଆସୁଛି, ସେଇଟା ଜାଣିବା ପାଇଁ ତାଙ୍କୁ ସୁବିଧା ହେବ।